ବହି ଆଣିବା ପାଇଁ ସେ ନିଜର ଜଣେ ସାଙ୍ଗର ସ୍କୁଟିକୁ ବ୍ୟବହାର କରନ୍ତି। କୁକୁର ଓ ଗାଈଗୋରୁଙ୍କୁ ବିଭିନ୍ନ ସମୟରେ ଖାଦ୍ୟ ଦେଉଥିବା ତ୍ରିଲୋଚନ କହନ୍ତି। ଗାଈଗୋରୁ ଅଳିଆ ଗଦାରୁ ପେଟ ସିନା ପୂରାଇଦେବେ, ହେଲେ ପାଣି ପାଇବେ କୁଆଡ଼ୁ? ସହରରେ ନା ଅଛି ନଦୀ, ନା ଅଛି ପାଖରେ ପୋଖରୀ। ତେଣୁ ପଲିଥିନ୍ ଖାଇ ରାସ୍ତା କଡ଼ରେ ଛଟପଟ ହେଉଥିବା ଗାଈଗୋରୁଙ୍କୁ ଦେଖି ଜଳଛତ୍ର ଏହି ପାଣି କଷ୍ଟ ଥିବା ଅଞ୍ଚଳରେ ଆରମ୍ଭ କଲି। ଏ ଯେଉଁ କାରଗିଲ ବସ୍ତି ଯେଉଁ ଏରିଆଟା ଅଛି, ଏ ଆଖପାଖରେ କେଉଁଠି ବର୍ତ୍ତମାନ ନଦୀ ପୋଖରୀ କିଛି ନାହିଁ, ଯେଉଁଠିକି ବୁଲା ଜୀବଜନ୍ତୁମାନେ ଯେଉଁଠି ପାଣି ଟିକେ ପିଇପାରିବେ, ସେମିତି କିଛି ସୁବିଧା ନାହିଁ ଏଠି। ଏ ଆଖପାଖରେ ପଛପଟେ ଗୋଟେ ଅଳିଆ ଗଦା ଅଛି, ଅଳିଆ ଗଦା ଭିତରୁ ସେମାନେ ଅଳିଆ ଭିତରୁ ନିଜର ପେଟ ପାଇଁକା ଖାଦ୍ୟ ଖୋଜନ୍ତି। ବହୁତ ସମୟରେ ସେମାନେ ପଲିଥିନ୍ ଗୁଡ଼ିକ ଖାଇଯାଆନ୍ତି, ଯେଉଁ ପଲିଥିନ୍ରେ ଭାତ ଡାଲି ତରକାରୀ ସବୁ ଥାଏ ତାକୁ ଖାଇଦିଅନ୍ତି। ବହୁତ ଏଠି ମୁଁ ଦେଖିଛି ବହୁତଙ୍କର ପେଟ ବି ଯନ୍ତ୍ରଣା ହୁଏ, ସେମାନେ ପଡ଼ିକି ରୁହନ୍ତି ଏ ପଲିଥିନ୍ ଖାଇକି। ତ ସେବେଠାରୁ ହେଲେ ସେମାନେ ସିନା ଅଳିଆ ଗଦାରୁ ପଲିଥିନ୍ ଖାଇଦିଅନ୍ତି, ହେଲେ ତାଙ୍କର ଏଠି ପାଣି ଟିକେ ନଥାଏ ପିଇବା ପାଇଁକା। ଯଦି ତାଙ୍କ ତଣ୍ଟିରେ ଲାଗିଲା କି କ'ଣ ଅସୁବିଧା ହେଲା, ଏଠି ଆଖପାଖରେ ଗୋଟିଏ ପାଣି ନଥାଏ ପିଇବା ପାଇଁ, ତ ସେମାନଙ୍କର ତ ମୁହଁ ଖୋଲେନି କହିବା ପାଇଁ ପାଣି ପିଇବା ପାଇଁ। ତ ସେଥିପାଇଁ ମୁଁ ଦେଖିଲି ନାହିଁ ଗୋଟେ ଜଳଛତ୍ର କରିବି, ଗୋଟେ ପଶୁପକ୍ଷୀ ଗୋମାତାମାନଙ୍କ ପାଇଁକା, ବୁଲା ଜୀବଜନ୍ତୁମାନଙ୍କ ପାଇଁକା। ସେଥିପାଇଁ ଏଠି ଜଳଛତ୍ରଟି ମୁଁ ଆରମ୍ଭ କଲିଣି, 6-7 ମାସ ହେଲାଣି ଆରମ୍ଭ କଲିଣି। ଏ ପାଖରେ ବି ସବୁ ଘରମାନଙ୍କୁ ମାଗଣାରେ ପାଣି ବ୍ୟବସ୍ଥା କରାହେଇଛି, ଯଦି ଏଇ ବୁଲା ଜୀବଜନ୍ତୁମାନଙ୍କ ପାଇଁକି ଟିକେ କରିଦିଅନ୍ତେ ତାହେଲେ ବହୁତ ସୁବିଧା ହୁଅନ୍ତା। ମୋତେ ଡେଲି ଯେଉଁ ପାଣି ବୋହିବାକୁ ପଡ଼ୁଛି ସେ କଷ୍ଟ ଆଉ ଜଣାପଡ଼ନ୍ତାନି। କହିଲେ ଗାଈଗୋରୁ ସବୁ ଅଳିଆ ଗଦା ନିକଟରେ ହାଜର ହୁଅନ୍ତି, ଏ ବନ୍ଧା ଖାଦ୍ୟ ଖାଉ ଖାଉ ଖାଇଦିଅନ୍ତି ପଲିଥିନ୍, ଖାଦ୍ୟ ନଳୀରେ ଲାଗିଯାଏ। ଏସବୁ କଷ୍ଟ ମୋତେ ଏଭଳି କାମ କରିବା ପାଇଁ ପ୍ରେରଣା ଦେଇଥିବା କହନ୍ତି ତ୍ରିଲୋଚନ। ତ୍ରିଲୋଚନଙ୍କ ଏଭଳି କାମ ଦେଖି ମୁଁ ବହୁତ ଖୁସି ବୋଲି କହନ୍ତି ଜଣେ ସ୍ଥାନୀୟ ବ୍ୟବସାୟୀ। ତ୍ରିଲୋଚନ ବିଗତ 6-7 ମାସ ହେଲା ସକାଳେ ଓ ସଞ୍ଜରେ ପାଣିକୁଣ୍ଡରେ ଜଳ ଭର୍ତ୍ତି କରୁଥିବା ସେ କହନ୍ତି। ତ୍ରିଲୋଚନ ଭାଇ ଯେଉଁ ଜଳସେଚନ ଏ ପଶୁପକ୍ଷୀ ପାଇଁ ବୋଲି ଯେଉଁ ପାଣି ସୁବିଧା ବ୍ୟବସ୍ଥା କରିଛନ୍ତି, ସେହା ଦେଖି ମୋ ଦୋକାନ ଆଗରେ ମୁଁ ଭାରି ଖୁସି ହେଉଛି। ସକାଳେ  8:30 ପାଣି ଦେଉଛନ୍ତି, ସନ୍ଧ୍ୟା ବି 4:45 ବେଳେ ପାଣି ଦେଉଛନ୍ତି। ନିଜେ ଭିନ୍ନକ୍ଷମ ହେଇ ସିଏ ଅକ୍ଷମ ହେଇକି ହେଲେ ପାଣି ଟିକେ ଦୂରରୁ 100 ମିଟର ଦୂରରୁ ପାଣି ଧରି ଆସି ଏଠି ପକାନ୍ତି। ଆଉ କାହା ସ୍ୱାର୍ଥ ପୂରଣ କରୁନଥିବା ବୁଲା ପଶୁପକ୍ଷୀଙ୍କ ପାଇଁ ଏହି ଦିବ୍ୟାଙ୍ଗ ଯୁବକଙ୍କ କାମ ନିଶ୍ଚିତ ଭାବେ ଏକ ଉଦାହରଣ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ପ୍ରମୋଦଙ୍କ ସହ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।